ଜନ୍ମ କରିଥିବୁ ଶାନ୍ତିର ଚଳିବ। ପୁଅ ଜନ୍ମ କରି କିଛି ଖାଲି କହୁଛନ୍ତି ସିନା ପୁଅ ପୁଅ ବଂଶ ରଖିବା ପାଇଁ, କିଛି ନା ଭଲ। ଖାଇବୁ କଣ? ମନଟା ଯୋଉଠି ଚୂର୍ଣ୍ଣ ହେଇଗଲା ଆଉ ସୁନା ଆସିବି ଦେନେ ଛେନା ଅମୃତ ଦେନେ ଆଉ ଖାଇତେ ମନ ହବ କି? ଚଳିବା ପାଇଁ ତ ଅସୁବିଧା ବୋଲି ଭାବୁଛ। ମତେ ରୋଗ ଦେଲା ସବୁ ଭଲ ମୁଁ ଆଉ କଣ କରିବି? ମୋ କର୍ମଟାକୁ ମୁଁ କହିବି ନା ଆଉ। ମୋ କପାଳରେ ସେଟା ଲେଖା ଅଛି। ଜୁଟେଇଛି ମୁଁ ମଉସାକୁ ବାହା ହେଇଛି ନା ଆଉ କଣ କୋଉଠି ଖୁସି କଥା। ମଉସା କତିରେ ଖୁସି ଆମର କଳି ନାହିଁ, ଝଗଡା ନାହିଁ, କିଛି ମୁଁ ପଛେ ରାଗିଛି, ମଉସା ରାଗିବ। ଆଉ ମୁଁ କିଛି ଧନ ଦର୍ପ ନୁଡା ନାହିଁ ମତେ।